हेलो स्टूडेंट्स, मु हेउछि तिलोचन सार। शिक्षा मंत्र रे आपण समस्तंकु बहुत बहुत स्वागत जणाउछि। देखो पिला माने, मु आपण मानकु कोन पढ़ेबी ना हिस्ट्री इतिहास पढ़ेबी। देखंतु पिला माने, ऑलरेडी पिला मानकर डाउट थिबो सार आपण केते पाठ पढ़िछंती, आपणकर क्वालिफिकेशन कोन। मु प्रथमे कहि रखुछि मोर क्वालिफिकेशन कोन, एवं या सहित मो बाबद रे मु डिटेल्स कहि रखिबी। एवं आपण समस्तंकु हिस्ट्री एमिति पढ़ेबी ना आपणकु हिस्ट्री मैथ बढ़िया लागिबो। देखो फ्रेंड्स, मोर क्वालिफिकेशन रहुछि बीए बीएड, आपणकर बीए बीएड रहुछि, एवं मोर हिस्ट्री ऑनर्स, हिस्ट्री ऑनर्स एवं हिस्ट्री ऑनर्स रे मोर डिपार्टमेंट टॉपर ऑनर्स विथ डिस्टिंक्शन आपणकर मोर रहिछि। एहा सहित मु एमए एमए बे माने पीजी कंटिन्यू करुछि। एवं एहा सहित मोर क्वालिफिकेशन टीचिंग एग्जाम्स रे आपणकर सीटेट सीटेट रहिछि मोर आपणकर क्वालिफिकेशन, ओटेट एग्जाम रो रहिछि मोर क्वालिफाई ओटेट 1 and 2। एहा सहित आपणकर मोर रहिछि ओएसएस टेट एग्जाम मोर संपूर्ण भाबरे टीचिंग रो समस्त क्वालिफिकेशन आपणकर केंद्रीय विद्यालय नवोदय विद्यालय पय क्वालिफाइड, एवं ओडिशा रे प्राइमरी स्कूल एवं अपर प्राइमरी स्कूल पय क्वालिफाइड, एवं ओएसएस स्टेट हाई स्कूल पय क्वालिफाइड। एवं वर्तमान मु पीजी कंटिन्यू करूछि आपणकर हिस्ट्री रे पीजी कंटिन्यू करूछि। नो डाउट आपण मानको मु एमिति हिस्ट्री पढ़ेबी ना आपणको हिस्ट्रीटा बहुत सुंदर लागबो। काहेकि ना गोटे कथा पिला माने मने रखो, हिस्ट्री एंड पोल साइंस, हिस्ट्री एंड पोल साइंस माने पॉलिटिकल साइंस एवं हिस्ट्री, हिस्ट्री पॉलिटिकल साइंस, हिस्ट्री एंड पोल साइंस, हिस्ट्री एंड पोल साइंस सबुबले एवरी कॉम्पिटिटिव एग्जामिनेशन पाई बहुत बहुत इंपोर्टेंट। जदि भी पिला माने भाबुतबे हिस्ट्री मोर रखेदेली भूल हेगला मोर बहुत कष्ट सब्जेक्ट, सेमती किछि नै। आपण जे कोनोसी एग्जाम देखंतु, जीवन ले जे कोनोसी जॉब करिया पाई चाहतु ना, काहे कि आपनकु हिस्ट्री निश्चिंत मिलिबो। जदि आपण हिस्ट्री जानिनांदी तेबे आपण क्वालिफाइड नुह। देखंतु मु सबुटु बड़ कोइ रखुछि, जो माने आईएएस आईएएस ओएएस ऑफिसर माने होंती ना, सेमाने निश्चिंत भाबरे हिस्ट्री हिस्ट्री आपनकर मुख्यतः हिस्ट्री पोल साइंस जियोग्राफी एवं इकोनॉमी के ऊपर सफिशिएंट नॉलेज थिबा दरकार। जदि आपणकर ए तीनोटी सब्जेक्ट रे सफिशिएंट नॉलेज नाही तबे आपण कोनोसी भी कॉम्पिटिटिव एग्जाम दियंतु ना आपण क्वालिफाई करि परबेनी। सेति पई जदि आपण समस्त जिंस को देखिबे, हिस्ट्री बहुत इंपोर्टेंट। आपण माने जने हिस्ट्री स्टूडेंट बोली गर्व करंतु एवं भलो भाबरे पढंतु, हिस्ट्री बहुत इजी। काहेकि ना वर्तमान समय रे जेतु कॉम्पिटिटिव एग्जाम होउछि, सेति पई हिस्ट्री निहाती भाबरे समस्तक पई जरूरी। देखंतु फ्रेंड्स, आमे आज बहुत बढ़िया टॉपिक ते नै छि आपण पई इंटरेस्टिंग टॉपिक, सेटा पढ़ेबा एवं बहुत इंपोर्टेंट मध्य आपणकर एई सब्जेक्ट रो जोडा म आपनकु पढ़ेबी ना। भारतर सर्व पुरातन सभ्यता आपणकर हरप्पा, हरप्पा सभ्यता उपरे म आपनकु पढ़ेबी, जहा कि आपणकर माने एग्जाम माने काउंसिल एग्जाम रे एठरो आपनकु पाखा पाखी 10 मार्क्स देखिया पाई मिलिबो आपणकर हरप्पा सभ्यतारु। देखंतु एमिति पढ़ेबी ना आपण माने पूरा मन रखिथबे। देखंतु गोटे कथा आमे जानिचंदे, आमे मनीष एज ए ह्यूमन बीइंग आमर कोन कोन आवश्यक रहुछि, आमर खाद्यटा निश्चिंत भाबरे आवश्यक रहुछि, वस्त्र आवश्यक रहुछि, एवं बासगृह रहुछि, बासगृह रहुछि, एवं आमर कोन रहुछि ना तापरे बासगृह रहबा परे आमु कोन दरकार ना, एटे धर्म रहुछि, आमे जो विभिन्न पूजा पर्व करुछंति, एहा सहित आमे कोन व्यवसाय करुछंति, व्यवसाय करुछंति। देखंतु मुख्यतः आमको एही समस्त जिंस पढ़िया पई पड़िबो, ए खाद्य वस्त्र आमे पढ़िबा, बासगृह पढ़िबा, धर्म पढ़िबा, व्यवसाय पढ़िबा। माने हरप्पा सभ्यता बेले आपणकर खाद्यटा केमिति, लोक माने केऊ खाद्य खाउथले, तांकर वस्त्र परिधान केमिति थिला, बासगृह कोन थिला, एवं धर्म व्यवस्था कोन थिला, आपणकर व्यवसाय कोन थिला, एही समस्त जिंस को जाने पाए पड़े। वर्तमान आमे केमिति अछंत, सेतबेले केमिति थिले, सेही जिंसटा को हमकु जानिबा पई पड़िबो। नो डाउट एते किछि जिंस नै, आपणकु बहुत इजी लागिबो, आपण निज सहित रिलेट करिबे एवं पाठ पढ़िबे, नो डाउट आपण बहुत सुंदर लेखि पारिबे। देखंतु प्रथम कथा ला, आमे जो जानुछंति हरप्पा सभ्यता, हरप्पा सभ्यताटा आपणकर हरप्पा सभ्यताटा केबे लोक माने जानिले, एटा को आमे काहे कि हरप्पा सभ्यता कहले, आमे तो एटा कहिसन ओडिशा सभ्यता, बालेश्वर सभ्यता, मयूरभंज सभ्यता, आमे एटा को हरप्पा सभ्यता काहे कि कहले, एवं ए हरप्पा सभ्यता विषय रे आमे प्रथमे केते बळे जानिले। देखंतु प्रथमे आमर 1911 रे आमे प्रथमे जानिबा पई पाइले,
ଦେଖ ପିଲାମାନେ ଆଜି ଆମେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ଟେ ପଢ଼ିବା ଯେଉଁଟାକି ହେଉଛି ହରପ୍ପା ସଭ୍ୟତା। ଆପଣଙ୍କର ହରପ୍ପା ସଭ୍ୟତା ଦେଖନ୍ତୁ, ପ୍ରଥମ କଥା ଆମେ ହରପ୍ପା ସଭ୍ୟତା ଯେତେବେଳେ କହୁଛନ୍ତି ଏଟାକୁ କାହିଁକି ହରପ୍ପା ସଭ୍ୟତା କୁହାଗଲା, କାହିଁକି ଏଟାକୁ ଓଡ଼ିଶା ସଭ୍ୟତା କୁହାଗଲାନି କି ଭୁବନେଶ୍ୱର ସଭ୍ୟତା କୁହାଗଲାନି କିମ୍ବା ପାକିସ୍ତାନ ସଭ୍ୟତା କୁହାଗଲାନି, ଆପଣଙ୍କର ଚୀନ ସଭ୍ୟତା କୁହାଗଲାନି, ଏଟାକୁ କାହିଁକି ହରପ୍ପା ସଭ୍ୟତା କୁହାଗଲା? ଏବଂ ଲୋକମାନେ ଏଇ ହରପ୍ପା ସଭ୍ୟତା ବିଷୟରେ କେବେ ଜାଣିଲେ ଏବଂ ଏଇ ହରପ୍ପା ସଭ୍ୟତା କେଉଁଠୁ ଆସିଲା, ହରପ୍ପା ସଭ୍ୟତାର ସମ୍ପୂର୍ଣ୍ଣ ଡିଟେଲ୍ସ ଗୋଟେ ଗୋଟେ ଜିନିଷ ଆମେ ଜାଣିବା। ଦେଖ, ହରପ୍ପାଟାକୁ ବହୁତ ଇଜି ଭାବରେ ଆପଣଙ୍କର ପ୍ରଥମେ କ'ଣ ନା 1921 ମସିହାରେ ଆପଣଙ୍କର ଭୂଖନନ କରାଗଲା। ଭାରତରେ ଆପଣଙ୍କର 1921 ମସିହାରେ ଭୂଖନନ କରାଗଲା। ଭୂଖନନ କରାଯିବା ପରେ ଆପଣଙ୍କର ଗୋଟେ ସଭ୍ୟତା ବିଷୟରେ ଜଣାଗଲା। ଯଦି ଆମେ ଏଇ ମାଟିଟାକୁ ଖନନ ଖୋଳିବା ନିଶ୍ଚିତ ଭାବରେ ଆ ଭିତରୁ ବିଭିନ୍ନ ଜିନିଷ ବାହାରିବ। ଠିକ୍ ସେହିପରି ଯେତେବେଳେ ଆମର 1921 ମସିହାରେ ଭାରତର ଇଂରାଜ ସରକାର ସମୟରେ ଆପଣଙ୍କର ଭୂଖନନ କରାଯାଇଥିଲା ସେତେବେଳେ ଆପଣଙ୍କର କ'ଣ ନା ସେତେବେଳେ ଆପଣଙ୍କର ହରପ୍ପା ସଭ୍ୟତା ବିଷୟରେ ସୂଚନା ମିଳିଲା। ଦେଖ, ପୁଣି ଏ ଯେଉଁ ଭୂଖନନ କରାଗଲା ସେଇଟା ଆପଣଙ୍କର କେଉଁଠି କରାଗଲା ସେଇ ଜିନିଷଟାକୁ ଆମକୁ ଜାଣିବା ପାଇଁ ପଡ଼ିବ। ନା ଆପଣଙ୍କର କେଉଁଠି କରାଗଲା, ନା ଆପଣଙ୍କର ଦୁଇଟା ଜାଗାର କରାଗଲା, ଗୋଟେ ହେଲା ପଶ୍ଚିମ ପଞ୍ଜାବରେ କରାଗଲା, ପଶ୍ଚିମ ପଞ୍ଜାବ, ଏବଂ ଆପଣଙ୍କର କେଉଁଠି କରାଗଲା ନା ସିନ୍ଧୁ ପ୍ରଦେଶ। ଦେଖନ୍ତୁ, ପଶ୍ଚିମ ପଞ୍ଜାବ ଏବଂ ସିନ୍ଧୁ ପ୍ରଦେଶରେ ପ୍ରଥମେ ଆପଣଙ୍କର ଭୂଖନନ କରାଗଲା। ଦେଖନ୍ତୁ, ପଶ୍ଚିମ ପଞ୍ଜାବରେ ସେଇଟା ପୁଣି କେଉଁ ଜାଗା ଗୋଟେ ହେଇଥିବ, କ'ଣ ପଞ୍ଜାବ ସାରା ଖୋଲାଗଲା ତା ଆମେ ପଶ୍ଚିମ ପଞ୍ଜାବରେ ଆପଣଙ୍କର ମଣ୍ଟ, ଦେଖନ୍ତୁ ମଣ୍ଟଗୋମାରୀ ଜିଲ୍ଲାରେ ଆପଣଙ୍କର ରାବି ନଦୀ ଆପଣଙ୍କର ଏଇ ଜିନିଷଟାକୁ ମନେ ରଖିବେ। ପଶ୍ଚିମ ପଞ୍ଜାବର କେଉଁଠି ନା ଆପଣଙ୍କର ମଣ୍ଟେଗୋମାରୀର ରାବି ନଦୀ, ଏହା ସହିତ ଆପଣଙ୍କର କେଉଁଠି ରହିଲା ନା ସିନ୍ଧୁ ପ୍ରଦେଶରେ ଆପଣଙ୍କର କେଉଁଠି ଖୋଳାଗଲା ନା ଏଟାକୁ ମଧ୍ୟ ଆପଣଙ୍କୁ ନଜର ରଖିବା ପାଇଁ ପଡ଼ିବ। ସିନ୍ଧୁ ପ୍ରଦେଶରେ ଆପଣଙ୍କର ଲାର୍କାନା ଜିଲ୍ଲାର ଆପଣଙ୍କର ସିନ୍ଧୁ ନଦୀ କୂଳରେ ଆପଣଙ୍କର ଖନନ କରାଗଲା। ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ସିନ୍ଧୁ ନଦୀ ଏବଂ ଲାର୍କାନା ଯେଉଁ ରହିଲା, ମଣ୍ଟେଗୋମାରୀ ରହିଲା, ଏଇଠି ଖନନ ହେବା ଫଳରେ ଏଇଠି ଦୁଇଟି ଜିନିଷ ଜଣାପଡ଼ିଲା। ଯେଉଁ ମଣ୍ଟେଗୋମାରୀ ଜିଲ୍ଲାର ମୁଖ୍ୟତଃ ହରପ୍ପା ସ୍ଥାନରେ ଏଇଠି ଆପଣଙ୍କର ଅଧିକାଂଶ ଜିନିଷ ଆପଣଙ୍କର ଏଇ ଯେଉଁ ରାବି ନଦୀ କୂଳରେ ଦେଖିବା ପାଇଁ ମିଳିଲା। ଏବଂ ଏହାପରେ ଯେଉଁ ଲାର୍କାନାର ସିନ୍ଧୁ ନଦୀ କୂଳରେ ଆପଣଙ୍କର ଆଉ ଗୋଟେ ସହର ବାହାରିଲା, ସେଇଟା କ'ଣ ନା ଆପଣଙ୍କର ମୋହେଞ୍ଜୋଦାର ଏଇ ଦୁଇଟି ନଗର ଆପଣଙ୍କର ବାହାରିଲା। ଆପଣଙ୍କର ଯେତେବେଳେ ଆମର ଭୂମି ଖନନ କରାଗଲା ପଶ୍ଚିମ ପଞ୍ଜାବର କେଉଁଠି ନା ମଣ୍ଟେଗୋମାରୀ ଜିଲ୍ଲାର ଆପଣଙ୍କର ରାବି ନଦୀ କୂଳରେ, ତାପରେ ଲାର୍କାନାର ଆପଣଙ୍କର ସିନ୍ଧୁ ନଦୀ ପାଖରେ କରାଗଲା, ଯାହାଦ୍ୱାରା କି ଆପଣଙ୍କର ହରପ୍ପା ଏବଂ ମହେଞ୍ଜୋଦାର ଦୁଇଟି ଏରିଆରେ ଆପଣଙ୍କର ବିଶେଷ କରି ଏଟାର ମାନେ ଖନନ କରାଗଲା, ଯାହାଦ୍ୱାରା ଆପଣଙ୍କର ହରପ୍ପା ସଭ୍ୟତା ଏବଂ ମହେଞ୍ଜୋଦାର ସଭ୍ୟତା ଦେଖିବା ପାଇଁ ମିଳିଲା। ଦେଖନ୍ତୁ, ଏଇଟାକୁ ଆପଣଙ୍କର ଦୁଇଟି ସଭ୍ୟତା କୁହାଯାଏ, ଆପଣଙ୍କର ହରପ୍ପା ସଭ୍ୟତା କୁହାଯାଏ ଏବଂ ସିନ୍ଧୁ ନଦୀ ସଭ୍ୟତା କୁହାଯାଏ। ହରପ୍ପା ସଭ୍ୟତା, ସିନ୍ଧୁ ନଦୀ ସଭ୍ୟତା, ଦେଖ ପିଲାମାନେ ଏଇଟାକୁ ହରପ୍ପା ସଭ୍ୟତା ଏବଂ ସିନ୍ଧୁ ନଦୀ ସଭ୍ୟତା କାହିଁକି କୁହାଗଲା? ଦେଖ, ଯେତେବେଳେ ଆପଣଙ୍କର ଭୂଖନନ କରାଗଲା ପଶ୍ଚିମ ପଞ୍ଜାବର ଆପଣଙ୍କର ମଣ୍ଟେଗୋମାରୀ ଜିଲ୍ଲାର ରାବି ନଦୀ କୂଳରେ ସେତେବେଳେ ହରପ୍ପା ବାହାରିଲା, ଏବଂ ଅଧିକାଂଶ ଜିନିଷ ଆପଣ ଯେଉଁ ହରପ୍ପା ସଭ୍ୟତା ବିଷୟରେ ଆମେ ଜାଣନ୍ତି, ଅଧିକାଂଶ ବିଭିନ୍ନ ପ୍ରମାଣ ଆପଣଙ୍କ ହରପ୍ପାର ବାହାରିଛି ଏବଂ ଏହା ସହିତ ଏଇଟା ସିନ୍ଧୁ ନଦୀ କୂଳରେ ଆପଣଙ୍କର ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ଏଟାକୁ ହରପ୍ପା ସଭ୍ୟତା ଏବଂ ସିନ୍ଧୁ ନଦୀ ସଭ୍ୟତା ବୋଲି କୁହାଯାଏ। ନୋ ଡାଉଟ୍, ଡାଉଟ୍ କ୍ଲିୟର୍ ହୋଇଗଲା। ଆପଣ ପ୍ରଥମେ ଜାଣିଲେ ହରପ୍ପା ସଭ୍ୟତା କ'ଣ ଏବଂ କେଉଁଠି ତା ଉତ୍ପତ୍ତି ହେଲା। ଏବଂ ଦେଖ, ଆମେ ଯେତେବେଳେ ଜାଣିଲେ 1921 ମସିହାରେ ଇଂରାଜୀ ସମୟରେ ଆପଣଙ୍କର ଖନନ କରାଗଲା, ଏହା ପରେ ମଧ୍ୟ ଆପଣଙ୍କର ଆଉ ଥରେ ଭୂ ଖନନ କରାଯାଇଥିଲା, କେତେବେଳେ କରାଯାଇଥିଲା ନା 1947 ମସିହାରେ ପୁଣି ଥରେ ଆପଣଙ୍କର ଭୂଖନନ କରାଗଲା। ସେତେବେଳେ କିଏ ଭୂଖନନ କରିଥିଲେ ନା ଆପଣଙ୍କର ସାର୍ ମୋର୍ଟାଇମର୍ ହୁଇଲର୍ ସେ ଆପଣଙ୍କର 1947 ମସିହାରେ ପୁଣି ଥରେ ଭୂଖନନ କରିଥିଲେ। ସେ ମଧ୍ୟ ଆପଣଙ୍କର ହରପ୍ପା ଏବଂ ମହେଞ୍ଜୋଦାର ନଗରୀ ବିଷୟରେ ଜାଣିବା ପାଇଁ ପାଇଲେ। ଏବଂ ଏଇଠି ଆହୁରି ଗୋଟେ ମୁଖ୍ୟ କଥା ଉଲ୍ଲେଖ ଥାଉ କି
ଏଠି ଆପଣଙ୍କ ମୁଖ୍ୟତଃ ଯେଉଁ ମହେଞ୍ଜୋଦାରା ଆମେ ଲେଖୁଛନ୍ତି, ଏଇ ମହେଞ୍ଜୋଦାରା ଶବ୍ଦର ମଧ୍ୟ ଗୋଟେ ଅର୍ଥ ଅଛି। ଏଇଟା ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ୍ ଆସିଥାଏ ପରୀକ୍ଷାରେ, ପୁରା ନୋ ଡାଉଟ୍। ଏଇଟାକୁ ଆପଣ ସିଲେକ୍ଟ କରି ଲେଖି ନିଅନ୍ତୁ ନୋଟ୍ସରେ। ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ ନା, ମୃତ ନଗରୀ ବା ଆପଣଙ୍କର ମୃତ ସ୍ତୂପ। ଆପଣଙ୍କର ଏଇ ଦୁଇଟି ଜିନିଷଟାକୁ ମନେ ରଖ। ବର୍ତ୍ତମାନ ଆମେ ଜାଣିଲେ ମହେଞ୍ଜୋଦାରଟା ଆପଣଙ୍କର ସିନ୍ଧୁ ଲେଖିଦିଅ, ମହେଞ୍ଜୋଦାରଟା ସିନ୍ଧୁ ପ୍ରଦେଶର ଆପଣଙ୍କର ଲାର୍କାନା ଜିଲ୍ଲାରେ ଅବସ୍ଥିତ। ଏବଂ ଆପଣଙ୍କର ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ ନଗରୀ ବା ମୃତ ସ୍ତୂପ। ଏଇ ଦୁଇଟା ଜିନିଷକୁ ଆପଣଙ୍କୁ ପ୍ରଥମେ ମନେ ରଖିବା ପାଇଁ ପଡ଼ିବ। ଏହାକୁ ମଧ୍ୟ ମୃତ ସ୍ତୂପକୁ ମଧ୍ୟ ଇଂରାଜୀରେ କୁହାଯାଏ ମଣ୍ଡ ଅଫ୍ ଡେଥ। ଆପଣଙ୍କର ମଡ୍ ଅଫ୍ ଡେଥ୍ ମଧ୍ୟ ଏଇଟାକୁ ଆପଣଙ୍କର ଇଂରାଜୀରେ କୁହାଯାଏ। ଏଇ ଦୁଇ ତିନିଟା ଜିନିଷକୁ ପ୍ରଥମେ ଲେଖି ରଖ ଏବଂ ମୁଖ୍ୟତଃ ଏଗୁଡ଼ିକ ଏକ୍ଜାମ୍ରେ ଆସିଲା ଭଳିଆ କଥା। ଦେଖନ୍ତୁ, ଆମର ଯେତେବେଳେ ଭୂଖନନ କରାଯାଇଥିଲା ବା ଭାରତର ପ୍ରତ୍ନତତ୍ତ୍ୱବିତ୍ ଏଥିରେ କେଉଁମାନେ ଐତିହାସିକ ଜଡ଼ିତ ଥିଲେ, ଆମର ଐତିହାସିକ କେଉଁମାନେ ଏଇ ଯେଉଁ ଭୂଖନନ କରାଗଲା ହରପ୍ପା ଏବଂ ମହେଞ୍ଜୋଦାରରେ, ଏଥିରେ କେଉଁ ଐତିହାସିକମାନେ ଆପଣଙ୍କର ମୁଖ୍ୟତଃ ଯୋଡ଼ି ଦେଇଥିଲେ? ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ଦୟାରାମ ସାହାଣୀ ଏବଂ ଆପଣଙ୍କର ରାଖାଲ ଦାସ ବାନାର୍ଜୀ। ଏହା ସହିତ ଆପଣଙ୍କର ଅନ୍ୟ ଜଣେ ମଧ୍ୟ ପ୍ରମୁଖ ଥିଲେ, ଯିଏକି ଆପଣଙ୍କର ଏଇ ଭୂଖନନରେ ମୁଖ୍ୟତଃ ଭାଗ ନେଇଥିଲେ। ଆପଣଙ୍କର କ'ଣ ନା, ଦୟାରାମ ସାହାଣୀ, ରାଖାଲ ଦାସ ବାନାର୍ଜୀ, ଏଇଟା ଆପଣଙ୍କର ସାର୍ ଜନ୍ ମାର୍ଶଲ ମଧ୍ୟ ଆପଣଙ୍କର ଏଇ ତିନି ଜଣ ଆପଣଙ୍କର ଯେତେବେଳେ ଭୂଖନନ କରାଯାଇଥିଲା ଭାରତର ଐତିହାସିକମାନେ ଦୟାରାମ ସାହାଣୀ, ରାଖଲ ଦାସ ବାନାର୍ଜୀ ଏବଂ ସାର୍ ଜନ୍ ମାର୍ଶଲ ଏମାନେ ଆପଣଙ୍କର ଭୂଖନନ ସହିତ ଜଡ଼ିତ ଥିଲେ। ଦେଖନ୍ତୁ, ମୁଖ୍ୟତଃ କଥା ବର୍ତ୍ତମାନ ଆମେ ଦେଖୁଛନ୍ତି, ଜାଣିଲେ ପ୍ରଥମେ ଆମେ କ'ଣ କ'ଣ ହରପ୍ପା ସଭ୍ୟତା କ'ଣ ଏବଂ ବିଭିନ୍ନ ଜିନିଷ ଉପରେ ଜାଣିଲେ, ଏବଂ ହରପ୍ପା ସଭ୍ୟତାଟା ମୁଖ୍ୟତଃ କେଉଁଠି ଅବସ୍ଥିତ? ଦେଖନ୍ତୁ, ଆମେ ମ୍ୟାପ୍ରେ ଜାଣିଛନ୍ତି, ଏଇଟା ଆମର ମ୍ୟାପ୍ ମନେକର, ଏଇଟା ଆମର ଇଣ୍ଡିଆ ମ୍ୟାପ୍ରେ ଏଇଟା ଉପରଟା ଆପଣଙ୍କର କ'ଣ ରହୁଛି, ଉତ୍ତର, ଏବଂ ତଳେ କ'ଣ ରହୁଛି ନା ଦକ୍ଷିଣ, ଏବଂ ଏପଟେ ରହୁଛି ଆମର ପୂର୍ବ, ଏପଟେ ରହୁଛି ପଶ୍ଚିମ। ଦେଖନ୍ତୁ, ଆମର ଏଇ ଯେଉଁ ରହିଛି ମ୍ୟାପ୍ରେ ଆମର କେଉଁଠି କେଉଁ ପର୍ଯ୍ୟନ୍ତ ଆମର ଯେଉଁ ରହିଛି ହରପ୍ପା ସଭ୍ୟତାଟା ବିସ୍ତୃତ ଥିଲା, ସେଇ ଜିନିଷଟାକୁ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ, ଦେନ୍ ଆମେ ଯାଇ ସବୁ ଜିନିଷଟାକୁ ଜାଣିପାରିବା। ଦେଖ, ଆପଣଙ୍କର ଏଇଠି ପାକିସ୍ତାନଟା ଏଇଠି ଥିବ, ଏବଂ ଏଇ ସିଧାରେ ଆପଣଙ୍କର ଥିବ ଆଫଗାନିସ୍ତାନ। ଦେଖ, ଏଇ ଜିନିଷଟାକୁ ମନେ ରଖ, ଏଇଠି ଆପଣଙ୍କର ପାକିସ୍ତାନ ରହୁଛି, ତା ପାଖରେ ଆପଣଙ୍କର ଆଫଗାନିସ୍ତାନ ରହୁଛି। ନା ଆପଣଙ୍କର ପଶ୍ଚିମରେ କ'ଣ ନା, ଏଇଠି ଆପଣଙ୍କର ପଶ୍ଚିମରେ ଆଫଗାନିସ୍ତାନ ପାଖରୁ ଆପଣଙ୍କର ପୂର୍ବରେ କ'ଣ ନା, ପୂର୍ବରେ ଆପଣଙ୍କର ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ମାନେ ଉତ୍ତରପ୍ରଦେଶ ଏଇ ପାଖାପାଖି ରହୁଛି ଆପଣଙ୍କର ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଆପଣଙ୍କର ମାନେ ପଶ୍ଚିମରେ ଆଫଗାନିସ୍ତାନଠାରୁ ଆପଣଙ୍କର ପୂର୍ବରେ ଉତ୍ତରପ୍ରଦେଶର ଆଲମଗିରି ଏଇ ଜିନିଷଟାକୁ ମନେ ରଖ। ଆପଣ ପଶ୍ଚିମରେ ଜାଣିଲେ କ'ଣ, ଆଫଗାନିସ୍ତାନ ଠାରୁ ପୂର୍ବରେ ଆଲମଗିରି ପର୍ଯ୍ୟନ୍ତ ଆପଣଙ୍କର ବିସ୍ତୃତ ଥିଲା ହରପ୍ପା ସଭ୍ୟତା। ନୋ ଡାଉଟ୍, ଜୋଗ୍ରାଫିକାଲ ମୁଁ ଜିନିଷ ଦେଖାଇଦେଲି। ଏଠି ଆପଣଙ୍କର ଆସୁଛି କ'ଣ ନା, ଜାମ୍ମୁ କାଶ୍ମୀର ଏଠି ଜାମ୍ମୁର ଏଠୁ ମୁଣ୍ଡିଗଜ୍ଠାରୁ ଆପଣଙ୍କର ଦକ୍ଷିଣରେ ଗୁଜରାଟ ପର୍ଯ୍ୟନ୍ତ ଆପଣଙ୍କର ବିସ୍ତୃତ ଥିଲା। ନୋ ଡାଉଟ୍, ଆପଣଙ୍କର ପୁରା ଡାଉଟ୍ କ୍ଲିୟର୍ ହୋଇଗଲା। ଆପଣଙ୍କର ଜାମ୍ମୁ କାଶ୍ମୀର ମାନେ ଜାମ୍ମୁରୁ ଗୁଜରାଟ ପର୍ଯ୍ୟନ୍ତ, ମାନେ ଉତ୍ତରରେ ଜାମ୍ମୁ, ଦକ୍ଷିଣରେ ଗୁଜରାଟ, ପଶ୍ଚିମରେ ଆପଣଙ୍କ ଆଫଗାନିସ୍ତାନରୁ, ଏବଂ ପୂର୍ବରେ ଆଲମଗିରି, ଉତ୍ତରପ୍ରଦେଶର ଆଲମଗିରି ପର୍ଯ୍ୟନ୍ତ ହରପ୍ପା ସଭ୍ୟତା ବିସ୍ତୃତ ଥିଲା। ଯାହାକି ପୁରା ଜୋଗ୍ରାଫିକାଲ କନସେପ୍ଟ ଆପଣ କ୍ଲିୟର୍ ହୋଇଗଲେ ନା, କେଉଁଠିଠାରୁ କେଉଁଠି ପର୍ଯ୍ୟନ୍ତ ଆପଣଙ୍କର ହରପ୍ପା ସଭ୍ୟତା ବିସ୍ତୃତ ଥିଲା। ଦେଖନ୍ତୁ, ଏହିପରି ଭାବରେ ଆପଣ ଜୋଗ୍ରାଫିକାଲ ଜିନିଷ ଜାଣିଲେ, ଏବଂ ମୁଖ୍ୟତଃ ଯେଉଁ ଆମେ ବର୍ତ୍ତମାନ କହୁଛନ୍ତି ସିନ୍ଧୁ ସଭ୍ୟତା ବା ଆପଣଙ୍କର ହରପ୍ପା ସଭ୍ୟତା, ସେମ୍ ଜିନିଷ
ଏଇଟାର ଗୋଟିଏ ଜିନିଷ କିନ୍ତୁ ନାମ ଅଲଗା ଅଲଗା, ସିନ୍ଧୁ ସଭ୍ୟତା, ହରପ୍ପା ସଭ୍ୟତା। ଏଇଟା ମୁଖ୍ୟତଃ ବର୍ତ୍ତମାନ କେଉଁ କେଉଁ ଜାଗାରେ ମାନେ ରହିଛି, ଆର କିଛି ଅଂଶ ଆପଣଙ୍କର ଆଫଗାନିସ୍ତାନରେ ରହିଛି, ଆଫଗାନିସ୍ତାନରେ, ଏବଂ ଆଫଗାନିସ୍ତାନରେ ରହିବା ସହିତ ଏହା ସହିତ ଏହାର କିଛି ଅଂଶ ପାକିସ୍ତାନ, ପାକିସ୍ତାନରେ ରହିଛି, ଏବଂ ଆପଣଙ୍କର କିଛି ଅଂଶ ଭାରତରେ ରହିଛି। ଏହିପରି ଭାବରେ ବର୍ତ୍ତମାନ ଆମର ଏହାର ଅଂଶ ପାକିସ୍ତାନ, ଆଫଗାନିସ୍ତାନ, ଭାରତ, ଏଇ ତିନୋଟି ଦେଶରେ ଅଂଶ ହିଁ ରହିଛି। ଦେଖନ୍ତୁ ମୁଖ୍ୟତଃ ଭାରତରେ ପାଖାପାଖି ପ୍ରାୟ 1000 କେନ୍ଦ୍ର ଅଛି ଆପଣଙ୍କର ଏଠାରେ। ଏ ଯେଉଁ ମାନେ 1000 କେନ୍ଦ୍ର ରଖାଯାଇଛି ଆପଣଙ୍କର ହରପ୍ପା ସଭ୍ୟତାର, ମୁଖ୍ୟତଃ ଯେଉଁଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଉପଯୋଗୀ ସେହିଗୁଡ଼ିକ ହିଁ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କର ଏକ୍ଜାମ୍ରେ ଆସିଲା ଭଳିଆ ଜିନିଷ। ଦେଖ ଏଥିରେ ଆପଣଙ୍କର ମୁଖ୍ୟତଃ କ'ଣ ରହୁଛି ନା, ପ୍ରଥମେ ଜାଣନ୍ତୁ ମହେଞ୍ଜୋଦାର ଏବଂ ହରପ୍ପା। ମହେଞ୍ଜୋଦାର, ହରପ୍ପା ଆପଣଙ୍କର ଏଇ ଦୁଇଟି ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ, ବୁଝିଲେ? ହରପ୍ପା ଏବଂ ମହେଞ୍ଜୋଦାର ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ। ଏବଂ ଭାରତରେ କେଉଁଗୁଡ଼ିକ ମୁଖ୍ୟ ରହିଛି, 1000ଟି କେନ୍ଦ୍ର ରହିଛି ଏଥିପାଇଁ, କିନ୍ତୁ ଭାରତରେ କେଉଁଗୁଡ଼ିକ ମୁଖ୍ୟ ରହିଛି ସେଗୁଡ଼ିକ ହିଁ ମୁଁ ଆଲୋଚନା କରିବି। ଦେଖ ରାଜସ୍ଥାନ, ରାଜସ୍ଥାନରେ ଆପଣଙ୍କର ରାଜସ୍ଥାନରେ ମୁଖ୍ୟତଃ ଗୋଟେ କେନ୍ଦ୍ର ରହିଛି ଯେଉଁଟାକି ଆପଣଙ୍କର ରହିଛି କାଲିବଙ୍ଗାନ। ଏଇ ଜିନିଷଟା ଆପଣଙ୍କୁ ଦେଖିବା ପାଇଁ ମିଳିବ ଯେତେବେଳେ ମୁଁ ସବୁ ଜିନିଷ ଆଲୋଚନା କରିବି, କାଲିବଙ୍ଗାନ ଉପରେ ବିଶେଷ ଆଲୋଚନା କରିବି। ଏବଂ ଏହା ସହିତ ଆପଣଙ୍କର ଗୁଜୁରାଟରେ ଆପଣଙ୍କର ଲଥାଲ, ଏଇ ତିନିଟା ଜିନିଷ ଆପଣଙ୍କର ହରପ୍ପା, ମହେଞ୍ଜୋଦାର, କାଲିବଙ୍ଗାନ ଏବଂ ଲଥାଲ, ଏଗୁଡ଼ିକ ବିଶେଷ କେନ୍ଦ୍ର ଯେଉଁଥିରେ କି ଆପଣଙ୍କୁ ଅନେକ ସାରା ଜିନିଷ ଦେଖିବା ପାଇଁ ମିଳିବ ହରପ୍ପା ସଭ୍ୟତାରେ। ଦେଖନ୍ତୁ ଏହାପରେ ଆପଣଙ୍କର ଅନ୍ୟ କ'ଣ ମୁଖ୍ୟ ଜିନିଷ ରହିଛି, ମାନେ ହରପ୍ପା ସଭ୍ୟତା, ଆପଣଙ୍କର ହରପ୍ପା ସଭ୍ୟତାଟା ହେଉଛି ହରପ୍ପା ସଭ୍ୟତା ପୂର୍ବରୁ ମାନେ ଏଇଟା ସର୍ବପୁରାତନ ସଭ୍ୟତା, ଯେଉଁଟାକି ଆପଣଙ୍କର ଖ୍ରୀଷ୍ଟପୂର୍ବ 300ରୁ ଆପଣଙ୍କର ଖ୍ରୀଷ୍ଟପୂର୍ବ ଆପଣଙ୍କର 1800 ଏତିକିର ଆର ସମୟ, ଆପଣ ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟପୂର୍ବ 1800 ପର୍ଯ୍ୟନ୍ତ ଆପଣଙ୍କର ଏହାର ଅବଧି। ଦେଖନ୍ତୁ ଆମକୁ ଏଇଠି କ'ଣ ଦେଖିବା ପାଇଁ ମିଳିବ ନା, ମାନେ 300ରୁ 1800 ପର୍ଯ୍ୟନ୍ତ ଏହାର ଅବଧି ରହୁଛି। ଏବଂ ମୁଖ୍ୟ ଜିନିଷଟାକୁ ଆପଣ ନଜର କରିବା ପାଇଁ ପଡ଼ିବ ଏହାର ଆମେ କ'ଣ କ'ଣ ସବୁ ପଢ଼ିବା। ପ୍ରଥମେ ତ ମୁଁ ଆପଣଙ୍କୁ କହିଦେଲି ହରପ୍ପା ସଭ୍ୟତା କେବେ ଆପଣଙ୍କର ଖନନ କରାଗଲା, କେଉଁମାନେ ତା ସହିତ ଜଡ଼ିତ ଥିଲେ, ଜିଓଗ୍ରାଫିକାଲ ଅବସ୍ଥିତି କହିଲି, କେଉଁଠି ମୁଖ୍ୟ ମୁଖ୍ୟ କେନ୍ଦ୍ର କହିଲି, ଏବଂ ଆପଣଙ୍କର ମାନେ ସବୁ ଜିନିଷ ଆପଣ ଅଲରେଡ଼ି ଜାଣିସାରିଲେ ହରପ୍ପା ସଭ୍ୟତା ଉପରେ। ଏବଂ ଏହାପରେ ଆପଣଙ୍କର ଆମକୁ କ'ଣ ପଢ଼ିବା ପାଇଁ ପଡ଼ିବ ହରପ୍ପା ସଭ୍ୟତାରେ, ଏବଂ କ'ଣ କ'ଣ ଏଥିରୁ କ୍ୱେଶ୍ଚନ୍ ଆସିବ ସେଇ ଜିନିଷଟାକୁ ଦେଖ, କାହିଁକିନା ଏଥିରେ ଆପଣଙ୍କର ବହୁତ ସାରା ଜିନିଷ ଅଛି ଏବଂ ଆପଣଙ୍କ ପାଇଁ ବହୁତ ଇଜି ଲାଗିବ। ଆମେ ପୁରା A to Z ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବୁ ଏବଂ ନୋଟ୍ସ ଡାକିଦେବୁ, PDF ପ୍ରୋଭାଇଡ଼ କରିବୁ। ଏଇଟା ଆପଣଙ୍କର ଫ୍ରି ଡେମୋ କ୍ଲାସ୍, କିନ୍ତୁ ପେଡ୍ କ୍ଲାସ୍ 8000 ଗୁଣ କ୍ୱାଲିଟିରେ ଆପଣଙ୍କ ପାଇଁ ବେଷ୍ଟ ରହିବ। ଦେଖନ୍ତୁ ମୁଁ କହି ରଖୁଛି ଆପଣଙ୍କର ହରପ୍ପା ସଭ୍ୟତାରେ ବିଶେଷ କରି ଆମେ କ'ଣ ପଢ଼ିବା, ହରପ୍ପା ସଭ୍ୟତାରେ ଆମେ କ'ଣ ପଢ଼ିବା, ପ୍ରଥମଟା ହେଲା ଆମେ କ'ଣ ନା ସାମାଜିକ ଜୀବନ। ଦେଖନ୍ତୁ ସାମାଜିକ ଜୀବନରେ ସେମାନେ କେମିତି ରହୁଥିଲେ, ମାନେ ଆପଣଙ୍କର ବସବାସ କରୁଥିଲେ, ସେମାନଙ୍କର ଘର ଜନବସତି କେମିତି ଥିଲା, ତାଙ୍କର ମାନେ ଜୀବନୀ, ସମାଜରେ ଲୋକମାନଙ୍କ ସହିତ କେମିତି ମିଳାମିଶା କରୁଥିଲେ, କ'ଣ ଜାତି ପଠା ଥିଲା, ସେଇ ସମସ୍ତ ଜିନିଷ ଆମକୁ ସାମାଜିକ ଜୀବନରେ ପଢ଼ିବା ପାଇଁ ପଡ଼ିବ। ତା'ପରେ ସମାଜ, ଦେଖନ୍ତୁ ଆମେ ସମାଜରେ ବଞ୍ଚିବା ପାଇଁ ହେଲେ ଆମର ଅର୍ଥ ଦରକାର। ଅର୍ଥ ମାନେ ଆପଣଙ୍କ ନା ଅର୍ଥନୈତିକ ଜୀବନୀ ଆପଣଙ୍କୁ ମଧ୍ୟ ଅର୍ଥନୈତିକ ଜୀବନ ପଢ଼ିବା ପାଇଁ ପଡ଼ିବ। ପ୍ରଥମେ ଆମେ ସାମାଜିକ ଜୀବନ ପଢ଼ିବା, ଦେନ୍ ଅର୍ଥନୈତିକ ଜୀବନ ପଢ଼ିବା। ଦେଖନ୍ତୁ ଅର୍ଥନୈତିକ ଅଛି ମାନେ ଆପଣଙ୍କର ତା'ପରେ ବାଣିଜ୍ୟ ରହୁଛି, ବାଣିଜ୍ୟ ଓ ବ୍ୟବସାୟ। ସେତେବେଳେ ଲୋକମାନଙ୍କର ସୋସିଆଲ ଲାଇଫ୍ କ'ଣ ଥିଲା, ଇକୋନୋମିକାଲି ଜୀବନ ବା ଇକୋନୋମିକାଲି ଲାଇଫ୍ କ'ଣ ଥିଲା,
ଟ୍ରେଡ୍ ଆଣ୍ଡ କମର୍ସ କ'ଣ ଥିଲା, ସେମାନଙ୍କର ବାଣିଜ୍ୟ ବ୍ୟବସାୟ କ'ଣ ଥିଲା, ଏବଂ ଏହାପରେ ତାଙ୍କର ମୁଖ୍ୟତଃ ଆମେ ଜାଣିଛନ୍ତି, ଆମେ ବର୍ତ୍ତମାନ ବି ସୋସାଇଟିରେ ଧର୍ମ ଉପରେ ବିଶ୍ୱାସ କରୁଛନ୍ତି, ଦୁର୍ଗା ପୂଜା ପାଳନ କରୁଛନ୍ତି, ଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି, ଗଣେଶ ପୂଜା ପାଳନ କରୁଛନ୍ତି, ସଂକ୍ରାନ୍ତି 12 ମାସରେ 13 ପର୍ବ ଆମେ ପାଳନ କରୁଛନ୍ତି। ଠିକ୍ ସେ ସମୟରେ ମଧ୍ୟ ଲୋକମାନେ ଧର୍ମ ବିଶ୍ୱାସୀ ଥିଲେ ଏବଂ ଧର୍ମ ସେମାନଙ୍କର ଥିଲା, ଯାହାକି ତାମାନେ ଧର୍ମୀୟ ଜୀବନ ମଧ୍ୟ ଆମକୁ ପଢ଼ିବା ପାଇଁ ପଡ଼ିବ। ସେମାନଙ୍କେ କେଉଁମାନଙ୍କୁ ପୂଜା କରୁଥିଲେ, ସେମାନଙ୍କର କ'ଣ ସମ୍ପୂର୍ଣ୍ଣ ଜିନିଷ ଥିଲା, ସବୁ ଜିନିଷକୁ ଆମକୁ ଜାଣିବା ପାଇଁ ପଡ଼ିବ। ଏବଂ ଏହାପରେ ଆମେ ଯେପରି ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଆମେ ଓଡ଼ିଆ ଭାଷାରେ ଲେଖୁଛନ୍ତି, ଇଂରାଜୀ ଭାଷାରେ ଲେଖୁଛନ୍ତି, ହିନ୍ଦୀରେ ଲେଖୁଛନ୍ତି, ବଙ୍ଗାଲରେ ଲେଖୁଛନ୍ତି, ଏମିତି ଆମେ ବିଭିନ୍ନ ଲିପି ରହୁଛି। ସେମିତି ମଧ୍ୟ ହରପ୍ପା ସଭ୍ୟତାରେ ମଧ୍ୟ ଲିପି ଥିଲା, ଯାହାକି ହରପ୍ପା ଲିପି, ତାଙ୍କ ଲିପି ମଧ୍ୟରେ ମଧ୍ୟ ଆମେ ଜାଣିବା ପାଇଁ ପଡ଼ିବ କ'ଣ ସେମାନଙ୍କର ଲିପି ଥିଲା। ଏବଂ ଶେଷରେ ଏତିକି ସବୁ ଜିନିଷ ଆମେ ଜାଣିସାରିଲା ପରେ, ଏବଂ ହରପ୍ପା ସଭ୍ୟତା ଦିନେ ନଷ୍ଟ ହୋଇଯାଇଥିଲା, ସେଇ ଯେଉଁ ନଷ୍ଟ ହୋଇଯାଇଥିଲା ହରପ୍ପା ସଭ୍ୟତାର ଆପଣଙ୍କର ହରପ୍ପା ସଭ୍ୟତାର ବିଲୁପ୍ତ ମଧ୍ୟ ଆମେ ପଢ଼ିବା। ଏହି ସମସ୍ତ ଜିନିଷକୁ ଆମେ ପଢ଼ିବା ପାଇଁ ପଡ଼ିବ ଆପଣଙ୍କ ପାଇଁ ବହୁତ। ହରପ୍ପା ସଭ୍ୟତାର ବିଲୁପ୍ତ ସଭା ଶେଷ ରହିଛି, ଏଥିରେ ଆପଣଙ୍କର ବହୁତ ଇଜି ଜିନିଷ ଅଛି, କିଛି ବି ଆପଣଙ୍କୁ ଚିନ୍ତା କରିବା ନାହିଁ। ମୁଁ ଆପଣଙ୍କୁ ଗୋଟି ଗୋଟି ପୁରା ଇଜିଲି ବୁଝେଇଦେବି, ଏବଂ ଏଇଟା ଆପଣଙ୍କ ପାଇଁ ଡେମୋ କ୍ଲାସ୍ ଥିଲା। ଯଦି କ୍ଲାସ୍ଟି ଭଲ ଲାଗୁଛି ନା ପିଲାମାନେ, ଗୋଟେ ଗୋଟେ ହୃଦୟରୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଆହୁରି ଆପଣଙ୍କ ପାଇଁ ବହୁତ ବଡ଼ ଏନର୍ଜେଟିକ୍ ମୋଟିଭେଟେଡ୍ କ୍ଲାସ୍ କରାଯିବ। ଏବଂ ପ୍ରଥମ କଥା ଗୋଟିଏ ମନେ ରଖ, ହିଷ୍ଟ୍ରି ଇଜ୍ ଇମ୍ପୋର୍ଟାଣ୍ଟ ଆଣ୍ଡ ବେଷ୍ଟ ସବଜେକ୍ଟ। ଏଭ୍ରି ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ଇତିହାସ ଆବଶ୍ୟକ। ଯଦି ଆମେ ନିଜ ଜୀବନ କ'ଣ ଜାଣିନାହାନ୍ତି, ଆମେ ପ୍ରତ୍ୟେକ ଯେତେବେଳେ ଆମେ ଜଣକୁ ଯାଇ ନିଜର ପରିଚୟ ଦେଉଛନ୍ତି, ଆମକୁ ଇତିହାସ କହିବା ପାଇଁ ପଡ଼ୁଛି, ମୋ ବାପା ନା ଏଇଆ, ମୋ ଜେଜେବାପା ନା ଏଇଆ, ମୋ ନା ଏଇଆ, ମାନେ ଆପଣଙ୍କ ପ୍ରଥମେ ଇତିହାସ ଆବଶ୍ୟକ। ଯଦି ଇତିହାସ ନାହିଁ, କୌଣସି ଜିନିଷ ନାହିଁ। ଇତିହାସ ମଧ୍ୟରେ ଆପଣଙ୍କର ସବୁ ସମ୍ପୂର୍ଣ୍ଣ ଜିନିଷ, ପ୍ରତ୍ୟେକ ଜିନିଷର ଇତିହାସ ଅଛି। ଆପଣଙ୍କର କଳା କୁହନ୍ତୁ, ସାଇନ୍ସ କୁହନ୍ତୁ, ଆପଣଙ୍କର କମର୍ସ କୁହନ୍ତୁ, ପ୍ରତ୍ୟେକଟି ଜିନିଷର ଗୋଟେ ଗୋଟେ ଇତିହାସ ଅଛି। ଯଦି ଇତିହାସ ନାହିଁ, ତେବେ ଭବିଷ୍ୟତ ନାହିଁ। ସବୁବେଳେ ଇତିହାସ ପାଇଁ ହିଁ ଭବିଷ୍ୟତ ରହିଛି। ଏବଂ ଯେତେବେଳେ ମୁଁ ଇତିହାସର ଅର୍ଥ ପ୍ରାସଙ୍ଗିକତା ଯେତେବେଳେ ପଢ଼େଇବି, ଆପଣମାନଙ୍କ ପାଇଁ ଇତିହାସକୁ ଏତେ ଇଜି ଲାଗିବ ଯେ ଆପଣମାନେ ବିଶ୍ୱାସ କରିପାରିବେନି ଯେ ଇତିହାସ ଏତେ ସହଜ ବି ହୋଇପାରେ। ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କର ଏବଂ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।